ଜାଣିଛୁ ଜଗା, ଏଇ ଜୀବନର କିଛି ମାନେ ନାହିଁ ରେ। ଏ ଜୀବନର କିଛି ବିଶ୍ୱାସ ଭରସା ନାହିଁ ରେ। ଏ ଜୀବନଟା ଏଇଠି ଅଛି ଆଉ ଏଇଠି ନାହିଁ। ଏ ମଣିଷ ଜୀବନଟା କ୍ଷଣଭଙ୍ଗୁରରେ କେତେବେଳେ କ'ଣ ହେଇଯାଉଛି କିଛି ଜାଣିପାରୁନି। କିନ୍ତୁ ପରିବାର କଥା ଚିନ୍ତା କଲେ କ'ଣ ହେଇଯାଏ କିଛି କହିପାରୁନି। ହେଲେ ଜଗା, ମୁଁ ବଞ୍ଚିଥିବା ଯାଏ ମୋ ନିବେଦନ ଟିକେ ଶୁଣିରେ ଜଗା। ମୁଁ ତୋ ପାଦେ ମୋ ସବୁ କିଛି ଭାର ସମର୍ପି ଦେଉଛି ରେ। ମୁଁ ଚିରଦିନ ପାଇଁ ଆସିନି ଏଠାକୁ, ମୁଁ ଆସିଛି କ୍ଷଣିକ ସମୟ ପାଇଁ। ଜୀବନ ଆୟୁଷ ଯେବେ ସରିଯିବ ମୋର, ମୁଁ ଚାଲିଯିବି ପ୍ରଭୁ ତୁମ ପାଖକୁ ଧାଇଁ। ମୁଁ ଚାଲିଯିବି ପ୍ରଭୁ ତୁମ ପାଖକୁ ଧାଇଁ। ପ୍ରଭୁ ତୁମେ ମୋ ପାଇଁ ଟିକିଏ ରଖିବ କି ଜାଗା? ନହେଲେ ଯିବି ମୁଁ କେଉଁଠିକୁ। ଆଉ ମଶାଣି ଭୂମିରେ ଶବ ପଡ଼ିଗଲେ ମୋତେ ଭୟରେ ଥରାଇବେ ସେଇ ସବୁ, ମୋତେ ଭୟରେ ଥରାଇବେ ସେଇ ସବୁ। ମୁଁ ଦୁଃଖ ଯନ୍ତ୍ରଣାରେ ଭାଙ୍ଗି ପଡ଼ୁଛି ପ୍ରଭୁ, ମୁଁ ତ ସମ୍ଭାଳି ପାରୁନି ସତେ ମହାପ୍ରଭୁ। ମୋ ଘରଦ୍ୱାର କଥା ଭାବି ବସିଲେ ମରିବାକୁ ବି ଇଚ୍ଛା ହୁଏନି ପ୍ରଭୁ, ମରିବାକୁ ବି ଇଚ୍ଛା ହୁଏନି ପ୍ରଭୁ। ପ୍ରଭୁ, ଦୁଃଖ ସମୟ ତ ନିତି ଆସୁଛି ପ୍ରଭୁ, ସୁଖ ସମୟ ବି ତ ଦିନେ ଆସିବ। ମୋ ପ୍ରାଣବାୟୁ ଯଦି ଆଜି ଚାଲିଯିବ, ତେବେ ମୋ ପରିବାର କଥା ଟିକେ ବୁଝୁଥିବ, ମୋ ପରିବାର କଥା ଟିକେ ବୁଝୁଥିବ। ହଁ ଜଗା, ମୋତେ ନେଇ ମୋ ପରିବାର ଯାହା ସ୍ୱପ୍ନ ଦେଖିଛି ମୋ ସ୍ୱପ୍ନକୁ ପୂରଣ କରିବୁ ନା ଜଗା। ହେ ଜଗା, ମୋ ଘର ଟିକେ ଯତ୍ନ ନେବୁ ନା। ହେ ଜଗା, ଏହି ଜୀବନର କିଛି ଭରସା ନାହିଁ ରେ। କେତେବେଳେ କାହାର କିଛି ହୋଇଯାଏ, ତେବେ ଜଗା ମୋ ନିବେଦନ, ମୋ କଥା ଟିକେ ରଖିବୁ ରେ ଜଗା। ମୋ କଥା ଟିକେ ରଖିବୁ ରେ ଜଗା। ମୋ କଥା ତୋ ପାଦରେ ସମର୍ପି ଦେଲି ରେ ଜଗା, ତୋତେ କୋଟି ପ୍ରଣାମ ରେ।